मैं ताको एज पचारली तमर केते एज कहला 25 केते एज 25 ମୁଁ ତ ଆଗ ପଚାରିଲି ମ୍ୟାରେଜ କରିଛ ନା ଅନମ୍ୟାରେଜ ନା ପୁଅ ନା ତୁମ ଝିଅ ନା ପୁଅ ଏମିତି ପଚାରିଲି ଆକ୍ଚୁଆଲି ଝିଅ ନାଁର ଆଇଡିଟା ଥିଲା ଆପଣଙ୍କୁ ପଚାରିଲି ସେମିତି କହିଲା ପୁଅ ଏଜ ପଚାରିଲି କହିଲା 25 ମୁଁ କହିଲି ତମେ ଜାଣିଛ ମୁଁ ତମ ପାଖକୁ କେତେ ଏଜରେ ବଡ ହେବି ପୁଅ ମାନଙ୍କ କୋଉଟା ଆଟ୍ରାକ୍ଟ କହିଲେ ହେଲା ଆଖି ହେଇଥିବ ଉଠ ଭଲ ହେଇଥିବ ହେଲା ଆହୁରି କଣ କହୁଛି ମତେ ତମ ନମ୍ବର ଦିଅ ମୋର ତମେ ପସନ୍ଦ ସେଇଥିପାଇଁ ମୁଁ କହିଲି ଆଚ୍ଛା ଲୋକ ତ ତମେ କହିଲାନି ମୁଁ ବାଳ ତତେ କିଛି ଚିହ୍ନିନି ତୋ ସହ କଣ କଥା ହେବି ଭାଇ ହଁ ତ ମୁଁ ଏଥିରେ ସତ କଥା ମୁଁ ବ୍ଲକ୍ କରିଦେବି ତାକୁ ମୁଁ ଜାଣିଛି ଗୋଟେ ଏମିତି ବି କହିବ ଧୈର୍ଯ୍ୟ ତୁ ସେଟା ବୁଢୀଟା ନା ଯେ ମାନେ ତୁ ଜାଣିଲୁ କେମିତି ପୁଅ ମାନଙ୍କୁ କୋଉଟା ଆଟ୍ରାକ୍ଟ କଲେ ବିଶ୍ୱାସ କରୁନି ନା ତମ ଗୋଟେ ଦେଖାଯାଉଛି ହଟ୍ କୁହନି ବେଳେ ବାଳ କୋଉ ଜଣା ପଡିବ ଜଣା ପଡନା ମ୍ୟାରେଜ ବୋଲି ଜାଣିଛ ନା ଜାଣିନା ମତେ ହଁ ତମେ ମ୍ୟାରେଜ ବୋଲି ଜଣା ପଡନା ସେଇ ଗୋଟେ ଆଇଡି ଖୋଲିଛି ସେଇ ଫଟୋଟା ଦେଖିକି ନା ଜଣା ପଡୁନି ବେ ହଁ ତ ସେଇ ଫଟୋଟାରେ ତ ଜଣା ପଡୁନି ନାଇଁ ଜଣା ପଡୁନି ତମେ ଆଖି ଖଣ୍ଡେ ପାଇଛ ହେଲା ଆଖି ଖଣ୍ଡେ ପାଇଛ ଆଖି ତାପରେ ଓଠ ଖଣ୍ଡେ ପାଇଛ ଆଉ କଣ କହିବି ଅଣ୍ଟା ଖଣ୍ଡେ ପାଇଛ ଦେଖିଛ କି ହଁ ବା ଦେଖେଇଲନି ତ ମୁଁ ଦେଖିବି କେମିତି ଆଇସ୍ ଟିକେ ଦେଖୁନ ଯୋଉ ଫଟୋ ଗୋଟେ ଦେଇନଥିଲ ହେଲା ତା ଦେହରେ ଟିକେ ଦେଖାଉନଥିଲା କାଲିକା ହଁ କାଲିକାର ତୋର ଆଖି가 ବହୁତ ପାୱାର ଜାଣିଛ ନା ସେଠି କୋଉଠି ଦେଖାଯାଉଛି କୁହ ନା ହଁ ଦେଖାଯାଉଛି କେଠି ଟିକେ କୋଉଠି ସେ ଛୁଞ୍ଚି ସୂତା ଗଳିବନି କେମିତି ସେମିତି ଦିଶୁଛି ମୁଁ ସେଟା ଜୁମ୍ କରି ଦେଖିଦେଲି ଆଉ ଉପର ଦିଟା ଖଣ୍ଡେ ପାଇଛ ଭାଇ ଆଉ ଉପର ପାଇଛ ଭାଇଆ ତମକୁ ଛାଡୁଥିବେ ଭାଇ ତମେ ଦେଖିକି ପାଗଳ ହେଇଯାଇଥିବେ ହେଲା ଭାଇ ଆଉ ଓଠ ଖଣ୍ଡେ ପାଇଛ କଣ କଣ ଆସିଥିଲା କୋଉଠି କେନ୍ଦ୍ରାପଡା ନା କଣ କହିଲା କଣ ଆସିଥିଲା ତା ସ୍ୱାମୀର ଜଣକୁ କାଟି ଦେଇଛନ୍ତି ବୋଧେ ହଁ ଯୋଉ କାଟି କେନ୍ଦ୍ରାପଡା କାଟି ଦେଇଛନ୍ତି ଲୋକ ତ ମରିଯିବା କଥା ନା ଯୋଉ ନାଙ୍ଗରେ କାଇଁ ମରିବ ବା ସେଇଟା ପରା କୁହନ୍ତି ଯେ ନା ନା ମରିଯାନ୍ତି ବୋଲିକି ନା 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 ମରିବନି ଜଣେ ନା ନା ଯୋଉ ନା କିଏ ମରନ୍ତିନି ଗୋଟେ କାମ କନା ଭାଇଙ୍କର ଆଜି କାଟିଦବ ଦେଖି ତାପରେ ମୋ ସଂସାର ବଢିଯିବ ରେ ବାବା ତମେ ଏମିତି ମୋ ସଂସାର ବୁଡିଯିବ ନାହିଁ କେତେ ବୋହୁଟା କାନ୍ଦୁଛି କୁହ ନା ଆଜି ଦେଖିଲି ନ୍ୟୁଜ ଟା ମୁଁ ଦେଖିଲି ବୋହୁଟା କେତେ ଚିଲେଇ ଚିଲେଇକି ତମେ କାନ୍ଦୁଛି କହିବ ହାଲୋ ତମେ କହିବ ଏମିତି ମୋ ଛୁଆ ମାନେ ପୁଣି କାଟିଦେଲେ କଣ କରିବି